नमस्कार दर्शक बंधु कथारे कथारे को स्वागत करुछि मु आपनको स्मृति लग्ना आमो सहित अछंती सोनिका राय देखिबा को खूब सुंदर आपन तांको मॉडलिंग देखि फिदा मध्ये होइछंती सबुच बडो कथा होछि एशिया पैसिफिक इंटरनेशनल रे से इंडिया को लीड करबा को जाउछंती सो चालंतो तांको बेस्ट विशेस दबा एवं विश करिबा जे आमो इंडिया को से आहुरी अधिक गौरवान्वित करंतु एवं आमो समस्तंक पाई आमो ओडिसा पाई आहुरी बहुत सुनामानी दियंतु हेलो सोनिका वेलकम टू आवर शो थैंक यू सो एशिया पैसिफिक इंटरनेशनल निजि को केमती प्रिपेयर करिछ बहुत डिफिकल्ट एंड बहुत कष्ट मु बहुत कष्ट करछि एना कहिना गोटे ह्यूज रिस्पांसिबिलिटी एना माने मु कैरी फॉरवर्ड करिकि नउ छी मु गोटे खाली स्टेट नु मु माने मु ओडिसा को खाली रिप्रेजेंट करनी मु पूरा कंट्री एंटायर कंट्री इंडिया को रिप्रेजेंट करछि एंड इट्स अ वेरी ह्यूज रिस्पांसिबिलिटी व्हिच आई एम कैरिंग फॉरवर्ड तो मु सेटा पे बहुत एक्साइटेड भी अछि एंड बहुत खुशी भी अच्छी ताप बहुत कष्ट करें भी पढ़ुची जमी मो वर्कआउट रु स्टार्ट करना मो डाइट रु स्टार्ट करना मो एव्रीथिंग मैंने ईच एंड एव्री मोर अलग जितक भी सब एक्स्ट्रा एक्टिविटी सब एव्रीथिंग मुझे फोकस कर लेट मी टेल आवर ऑडियंस मुझे गोटे कथा ये कहना चाहिए जितेबाला मॉडलिंग कथार आसे से समस्त भावते मॉडल मान लाइफ बहुत बिंदास था यू नो समस्त भावती फोटोग्राफी बहुत भल हुए तापरे भल पिंधिबा भल देखा हबा पई सब किछ भल भल हेथाय किंतु से भितरे कित्ते टफ जर्नी रहिथाय माने जेमते सोनिका कर लाइफस्टाइल विषय रे मु आउ टिके पूर्वरु पचारुथिली ऑफ कैमरा सोनिका कहले कि तांको एबे लिक्विड डाइट रे रहिबा पई पडुची तापरे डांस क्लास जिबा पई पडुची सकाळ उठिके योगा करबा पई पडुची जिम जिबा पई पडुची तो एत्ते सब जिंस भितरे निजकु मेंटेन करबा टाइम दबा सब जिंस पई कित्ते डिफिकल्ट लागे बहुत डिफिकल्ट माने फर्स्ट ऑफ ऑल मु गोटे जेस कहबे जो मैंने भावते कि मॉडलिंग लाइन इज वेरी इजी खाली भल ड्रेस पिंधिकिना हिल्स पिंधिकिना पार्टीज को गले कि रैंप रे चल देले बस सेटा होची मॉडल लाइफ बिल्कुल भी नुह ता पछरे केते हार्ड वर्क आम मैंने भितर को दियु दौ से जिनसटा हूँ मैंने बहुत डिफिकल्ट तो ताकि बहुत हार्ड वर्क मुझे पुट ऑन कर लाइक मु 2014 रु फर्स्ट मु जर्नी स्टार्ट कली मु आगे फर्स्ट मुंबई गली मुझे ट्रेनिंग नेली सिक्स मंथ्स मु आगे जानिली मॉडलिंग विषय एक्चुअली मॉडलिंग जिनसटा कौन से भितर को मैंने मॉडलिंग लाइन रे पसिया को हेले सोनिका सोनिका ओडिसा रे भी अभी मॉडलिंग बहुत करुछंती समस्ते एवं बहुत सारा मॉडल अछंती जो माने निजर क्लासेस करुछंती आउ ग्रूमिंग पाई मध्य ट्राई करुछंती तमे केबे भी भाबिथिलो जे मु ओडिसा रे रहिबी ना भाबिलो कि ठीक अछि मु मुंबई जिबे सेठु गोटे कोर्स करबी सेठु नॉलेज ने कि ओडिसा आसीबी मु जेते बेले मॉडलिंग लाइन रे आसीबी बोले डिसाइड करथिली सेते बेले ओडिसा एत्ते मॉडलिंग नै कि ना एत्ते डेवलप्ड हेइ नथिला तो मु स्टार्ट करथिली 2013 एंड कि 14 कोई परिवे 2014 रु स्टार्ट करथिली मॉडलिंग रो जर्नी माने मु डिसाइड करथिली कि ना मु ए लाइन को जिबी जेतेबे भुवनेश्वर रे आसिला फेमिना मिस इंडिया ऑडिशंस जेतेबे आसिला तापर टू लोग धीरे धीरे इंटरेस्टेड हेले तापर टू लोग धीरे धीरे जानले कि मॉडलिंग टाइम थी एजेंस एजेंस सो व्हेन इट केम टू योर माइंड कि मु मॉडलिंग करबी मु आगो को जिबी तापर तमे मुंबई जिबा पई ट्राई कलो व्हाट वाज द गोल माइंड रे कोन चालीथिला कि मते ए ट्रेनिंग परे कोन करिवार अछि तो मॉडलिंग कथा जदी भाबिलो मुंबई रे रहिलो नि काहे कि पुनी पळे आसिलो काहे कि मु चाहुथिली कि लोक एटा ना भाबंदु जे ए बे एमते ओडिसा रु बहुत जे अछंती जे ना मॉडलिंग माने लाइन रे बहुत किसी कर सारी बट दे लाइक दे हैव सेटल्ड इन मुंबई तो सेठी सेटल्ड हो गले तो ऑफकोर्स मु भी है ना बहुत किसी अचीव कर सारती बट मुझे चाहूनी कहीं जेहतु मुझे ओडिशा रे जन्म होती ओडिशा रे मोर आइडेंटिटी मतलब मिली तो मुझे चाहूनी कि ओडिशा को किए सेमती बैकवर्ड नजर रे देखू कि ओडिशा को किए सेमती मानने खराब ये कहतु कि ग्लैमर लाइन कथ कौच कि जो मैंने भावतु कि नाई ओडिशा रे तो किसी ग्लैमर नहीं किपरिनी ओडिशा रे कि झील ना तो से जिनसटा ओडिशा मानने बाहर लोकों माइंड में न था ओडिशा विषय तो से ओडिशा को बैक कर ली एंड मुझे चाहिए कि नाई जहाँ भी करी ओडिशा रु करी मो स्टेट को रिप्रेजेंट करी मो कंट्री को रिप्रेजेंट करी तो यहाँ मो गोटे प्राउड यहाँ मो गोटे प्राउड फिलिंग सो 2015 फेमिना मिस इंडिया जितेबे हेतला टॉप 12 रे थिले सोनिका राय सेतबे बहुत खुशी लागिथिला जे आमो ओडिसा रे झियो टॉप 12 रे
ୟୁନିଟ୍ ଇଜ୍ ଅମେଜିଂ ସେତେବେଳେ ବହୁତ ବଢିଆ ଫିଲ୍ ହେଇଥିଲା ସେ ଯୋଉ ଟପ୍ ଟୁଏଲ୍ଭ ଭିତରେ ଆପଣ ନିଜକୁ ଦେଖୁଥିଲେ ସେତେବେଳେ ନିଜକୁ ମାନେ ଦିଲର ଧକ୍ ଧକ୍ କେତେ ଜୋରସେ ଥିଲା ତାପରେ ଯେତେବେଳେ କମ୍ପିଟିଟର ପାଖରେ ଥାନ୍ତି ସମସ୍ତେ ଅଲଗା ଗ୍ରୁମ୍ ଅପ୍ ବି ହେଇଥାନ୍ତି କଷ୍ଟ୍ୟୁମ୍ ବି ଥାଏ ତ ଗୋଟେ ମାନେ ଇନସିକ୍ୟୁରିଟି ବି ମାଇଣ୍ଡରେ ଆସେ ନା ସବୁବେଳେ ସେ କନଫିଡେନ୍ସ ଲେଭେଲ୍ ବି ମୁଁ କେବେ ବି ଇନସିକ୍ୟୁରିଟି ମୁଁ କେବେ ବି ଫିଲ୍ କରେନି କାହିଁକିନା ମୁଁ ଭାବେ କି ଆମେ ଯେତିକି ଅଚିଭ୍ କରୁ ଲାଇଫରେ ଆମକୁ ଯେତିକି ମିଳେ ସେଇଟା ଓନ୍ଲି ବିକଜ୍ ଅଫ୍ ଆୱାର ହାର୍ଡ ୱାର୍କ ହ୍ୱାଟ୍ ଏଭର୍ ବି ଗିଭ୍ ମାନେ ଆମେ ଯେତେ ହାର୍ଡ ୱାର୍କ କରିବୁ ସେତିକି ଆମ ପାଖକୁ ଆସିବ ରେଜଲ୍ଟ ଆସିବ ସେଇଟା ମୋ ମାଇଣ୍ଡରେ ଫାର୍ଷ୍ଟ ଅଫ୍ ଅଲ୍ ସବୁବେଳେ ଥାଏ ତାପରେ ଆଉ ଗୋଟେ ଜିନିଷ ମୁଁ ଯେତେବେଳେ 2015 ଫେମିନା ମିସ୍ ଇଣ୍ଡିଆ ଆସିବା ପୂର୍ବରୁ ଆଇ ୱାଜ୍ ଭେରି ଓଭରୱେଟ୍ ଲାଇକ୍ ମୁଁ ମଡେଲିଂ ଲାଇନ୍ରେ ଆସିଲା ବେଳେ ମୋର ଅବସ୍ଥା ନଥିଲା ମାନେ ବଡି ୱାଇଜ୍ ତ ମୁଁ ଆକୁ ଫାର୍ଷ୍ଟ ୱାର୍କଆଉଟ୍ କଲି ମୁଁ 6 months ଭିତରେ ଆଇ ହାଭ୍ ରିଡ୍ୟୁସ୍ଡ 22 kgs ତାପରେ ମୁଁ ଗଲି ଫେମିନା ମିସ୍ ଇଣ୍ଡିଆ ଫେମିନା ମିସ୍ ଇଣ୍ଡିଆ 2015 ୱାଜ୍ ମାଇ ଫାର୍ଷ୍ଟ ଏକ୍ସପିରିଏନ୍ସ ଇନ୍ ପ୍ୟାଜେଣ୍ଟ ୱାର୍ଲ୍ଡ ତ ସେଇଟା ମୋ ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ତ ସେତେବେଳେ ମାଇଣ୍ଡସେଟ୍ ନଥିଲା କି ମୁଁ ଯାଉଛି ମାନେ ଆଇ ହାଭ୍ ଟୁ କ୍ରାକ୍ ଦ ଅଡିସନ୍ ଆଇ ହାଭ୍ ଟୁ ବି ଇନ୍ ଦ ଫାଇନାଲ୍ସ ମୁଁ ସେଇଗୁଡ଼ା ଭାବିକି ଯାଇନଥିଲି ମୋ ମାଇଣ୍ଡରେ ଖାଲି ଏତିକି ଥିଲା ମୋତେ ପରଫର୍ମାନ୍ସ ଭଲ ଦେବାର ଅଛି ମୋତେ ଭଲସେ ନିଜକୁ ପ୍ରେଜେଣ୍ଟ କରିବାର ଅଛି ତାପରେ ଯାହା ହବ ଦେଖାଯିବ ମନ୍ଥରେ 22 kg ମାନେ କମେଇବା ନଟ୍ ଏ ଇଜି ଥିଙ୍ଗ ୟା ଇଟ୍ସ ଭେରି ଡିଫିକଲ୍ଟ ମାନେ ସେତେବେଳେ ଲାଇକ୍ ମୁଁ ୱାର୍କଆଉଟ୍ କରିଥିଲି 6 hours ଇନ୍ ଏ ଡେ ସେଇଠି ଏମିତି କ'ଣ କମ୍ପ୍ଲିମେଣ୍ଟ ମିଳିଥିଲା ତମକୁ ଯୋଉଟା ତମେ ଭାବିଲ କମ୍ପ୍ଲିମେଣ୍ଟ ଲାଇକ୍ ଇନ୍ ଦ ସେନ୍ସ ମିସ୍ ଇଣ୍ଡିଆର ଯୋଉ ନ୍ୟାସନାଲ୍ ଡିରେକ୍ଟର ଅଛନ୍ତି ନତାଶା ଗ୍ରୋଭର ତ ସିଏ ଆକ୍ଚୁଆଲି ଆଗ ଫାର୍ଷ୍ଟ ମୋ ପିକ୍ଚର୍ସ ଯେତେବେଳେ ଦେଖିଲେ ସି କୁଡ଼ଣ୍ଟ ରେକଗ୍ନାଇଜଡ୍ ମି ମାନେ ସେ ଚିହ୍ନି ପାରିଲେନି ଯେ ଆଣ୍ଡ ଦାଟ୍ ସେମ୍ ଗର୍ଲ ମୁଁ ଆକ୍ଚୁଆଲି 2014 ୱେନ୍ ଆଇ ୱାଜ୍ ଇନ୍ ମୁମ୍ବାଇ ଫର୍ ଦ ଟ୍ରେନିଂ ସେସନ୍ ତ ସେତେବେଳେ ମୁଁ ଥରେ ଯାଇଥିଲି ଅଫିସରେ ଲାଇକ୍ ଫେମିନା ମିସ୍ ଇଣ୍ଡିଆ ଟାଇମ୍ସ ଅଫ୍ ଇଣ୍ଡିଆ ଅଫିସକୁ ଯାଇଥିଲି କି ମୁଁ ତାଙ୍କୁ ପଚାରିଥିଲି କି ହ୍ୱାଟ୍ ଇଜ୍ ଦ ପ୍ରୋସିଜିଅର୍ କେମିତି କ'ଣ ତ ଦ୍ୟାଟ୍ ଟାଇମ୍ ଆଇ ୱାଜ୍ ନଟ୍ ଆୱେର୍ କି ମଡେଲିଂ ଇଣ୍ଡଷ୍ଟ୍ରିରେ ମାନେ ତାଙ୍କୁ ଗୋଟେ ପର୍ଟିକୁଲାର ଫିଜିକ୍ ଅଛି ସେଇ ଫିଜିକ୍ ନହେଲେ ୟୁ ୱୋଣ୍ଟ ଗେଟ୍ ଦ୍ୟାଟ୍ ଚାନ୍ସ ତ ମୁଁ ସେଇଟା ଜାଣିନଥିଲି ତ ମୁଁ ଏମିତି ଚାଲିଯାଇଥିଲି ତ ଅଫିସରେ ତ ସେଇ ଟାଇମ୍ ନତାଶା ମ୍ୟାମ୍ ଥିଲେ ତ ସେ ମୋତେ କହିଲେ କି ଆକ୍ଚୁଆଲି ୟୁ ୱାଣ୍ଟ ଟୁ ଜଏନ୍ ଫେମିନା ମିସ୍ ଇଣ୍ଡିଆ ବଟ୍ ପ୍ଲିଜ୍ ଡୋଣ୍ଟ ମାଇଣ୍ଡ ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ୟୁ ହାଭ୍ ଟୁ ରିଡ୍ୟୁସ୍ ୟୋର ୱେଟ୍ ତ ସେଇଠୁ ମୋତେ ଜଣାପଡ଼ିଲା କି ଆଇ ଏମ୍ ଓଭରୱେଟ୍ ଆଣ୍ଡ ଆଇ ହାଭ୍ ଟୁ ୱାର୍କ ଆଉଟ୍ ଅନ୍ ମାଇ ବଡି ତ ତାପରଠୁ ମୁଁ ମୁଁ ଆସିକିନା ଜିମ୍ କଲି ଆଫ୍ଟର ମାଇ ଲାଇକ୍ କମ୍ପ୍ଲିଟିଂ ମାଇ ମଡେଲିଂ କୋର୍ସ ତାପରେ ମୁଁ ଆସିକିନା ମୁଁ ୱାର୍କଆଉଟ୍ କଲି ଆଣ୍ଡ ୱିଦିନ୍ ଆଇ ଟୁକ୍ ଦ୍ୟାଟ୍ ଥିଙ୍ଗ୍ ଇନ୍ ଅ ଚ୍ୟାଲେଞ୍ଜ ତ ମୁଁ ଜଷ୍ଟ 6 months ଭିତରେ ଆଇ ହାଭ୍ ରିଡ୍ୟୁସ୍ 22 kgs ଯେତେବେଳେ ମୁଁ ଗଲି ଫେମିନା ମିସ୍ ଇଣ୍ଡିଆ ଭୁବନେଶ୍ୱର ସିଲେକ୍ଟ ହେଇକିନା ଗଲି କାଲକାଟାରେ ଶିବସ୍ତେ ନତାଶା ଗ୍ରୋଭର ସେ ଯେତେବେଳେ ମୋତେ ଦେଖିଲେ ମାନେ ସି କୁଡ଼ଣ୍ଟ ଇଭିନ୍ ରେକଗ୍ନାଇଜ୍ ମି ଆଣ୍ଡ ସେ ପୁରା ଆମେଜ୍ଡ ହେଇଗଲେ ଆଣ୍ଡ ସେ ମୋତେ କହିଲେ କି ଯେ ମାନେ ମୁଁ ଭାବିନଥିଲି କି ତମେ ଏତେ ସିରିୟସ୍ଲି ସେ ଜିନିଷଟା ନେଇକିନା ଏମିତି ଟ୍ରାନ୍ସଫର୍ମଡ୍ ହେଇକିନା ମୋ ସାମ୍ନାରେ ଆସିକି ଠିଆ ହବ ୱିଚ୍ ଇଜ୍ ଅ ଭେରି କମେଣ୍ଡେବଲ୍ ଜବ୍ ତ ସେ ମୋତେ ବହୁତ ସେଇଟା ନେଇକିନା ବହୁତ ପ୍ରେସ୍ କଲେ ତ ମୋତେ ସେଇଟା ଖୁସି ଲାଗିଲା ମୋତେ ଲାଗିଲା ଫାଇନାଲି ଚାଲ ମାନେ ମୋ ହାର୍ଡୱାର୍କ ଏତେ କଲି କଷ୍ଟ କଲି 6 months ଯାକ 6-6 ଘଣ୍ଟା ୱାର୍କଆଉଟ୍ କରିକିନା ଖାଇବା ପିଇବା ସବୁ ମାନେ ଡାଏଟ୍ରେ କଣ୍ଟ୍ରୋଲ୍ରେ ରଖିକିନା ତ ଯାହା ହଉ ସେଇ ଜିନିଷଟା ମୋର ମଡେଲ ମାନଙ୍କ କଥା ଯଦି କହିବା ଦେ ଲିଭ୍ ଟୁ ବି ବ୍ୟୁଟିଫୁଲ୍ ସୋନିକା ତମେ ଯେତେବେଳେ ଯାଉଛ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ପୁରା ହୋଲ୍ ୱାର୍ଲ୍ଡ ସାମ୍ନାରେ ସେତେବେଳେ ନିଜ ଭିତରେ ସେଇ କନଫିଡେନ୍ସ ଲେଭେଲଟା ସେମ୍ ଥାଏ ନା ଲାଗେ କି ମୁଁ ପାରିବି ତ ମୁଁ ଯେତେବେଳେ ଛୋଟ ଥିଲି ମାନେ ଲାଇକ୍ ମୋତେ 8-9 years ହେଇଥିବ ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି ଐଶ୍ୱର୍ୟା ରାୟଙ୍କର ତାଙ୍କ କ୍ରାଉନିଂ ସେରେମୋନି ଟେଲିକାଷ୍ଟ ହେଉଥିଲା ମିସ୍ ୱାର୍ଲ୍ଡର 1994 ଶି ୱନ୍ ମିସ୍ ୱାର୍ଲ୍ଡ ଐଶ୍ୱର୍ୟା ରାୟ ତ ସେଇଗୁଡ଼ା ଦେଖିକିନା ମୁଁ ସେତେବେଳେ ଇନସ୍ପାୟାର୍ ହେଲି ତାପରେ ପ୍ରିୟଙ୍କା ଚୋପ୍ରାର ଦେଖିଲି 2003 ସି ବିକେମ୍ ମିସ୍ ୱାର୍ଲ୍ଡ ତାପରେ ସୁସ୍ମିତା ସେନ୍ର ଦେଖିଲି ସି ବିକେମ୍ ମିସ୍ ୟୁନିଭର୍ସ ତ ସେଇଗୁଡ଼ା ଦେଖିକିନା ଲାଇକ୍ ମୋତେ ବହୁତ ଇନ୍ସପିରେସନ୍ ମିଳିଲା ମୋତେ ସେତେ ଲାଗିଲା କି ନା ୱାନ୍ ଡେ ଆଇ ଏଲ୍ ବି ଅନ୍ ଦାଟ୍ ଷ୍ଟେଜ୍ ଯେତେବେଳେ ମଡେଲିଂ ଦୁନିଆକୁ ତମେ ଗଲ ସେତେବେଳେ କେହି କିଛି କହିନଥିଲେ ଯେ ଏମିତି କପଡ଼ା ପିନ୍ଧିବୁନି ସେମିତି କପଡ଼ା ପିନ୍ଧିବୁନି ଯେଉଁଟା ତମ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଜିନିଷ କ୍ରିଏଟ୍ କରିଥିବ କି ମୁଁ ଏମାନଙ୍କ ପାଖରେ କାମ କେମିତି
କରିବି ଓକେ ନା ମାନେ ସେମିତି ଥ୍ୟାଙ୍କଫୁଲି ମୋ ଫ୍ୟାମିଲି ଦେ ଆର୍ ଭେରି ସପୋର୍ଟିଭ ମାନେ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ସ୍ପେଶାଲି ମୋ ପେରେଣ୍ଟସ୍ ମାନେ କୌଣସି ଝିଅର କ୍ୟାରେକ୍ଟର ତା ଡ୍ରେସିଂ ସେନ୍ସରୁ ଜଜ୍ କରିବା କଥା ଗୋଟେ ଝିଅକୁ ଜଜ୍ କରିପାରିବ ତମେ ଯେତେବେଳେ ତା ସହିତ ମିଶିବ ତମେ ତା ସହିତ କଥା ହବ ତା ଆଟିଚ୍ୟୁଡ୍ ତା ବିହେଭିଅର୍ ତାର ନେଚରରୁ ଜଣାପଡ଼ିବ ସେ ଝିଅଟା କେମିତି ସେମିତି ତ ବହୁତ ମାନେ ଲୋକ ଅଛନ୍ତି ଭଲ ମାନେ ଲାଇକ୍ ଇଣ୍ଡିଆନ୍ ୱେର୍ ପିନ୍ଧିକିନା ବି ବହୁତ ଲୋକଙ୍କ ଭିତରେ ବହୁତ କିଛି ଓଲଟା ସିଧା ଜିନିଷ ଥାଏ ଆମେ ଜଜ୍ କରିପାରୁନୁ ତ ମୁଁ ସେଇଟା କମ୍ପ୍ଲିଟଲି ଏଇ ଜିନିଷରେ ଖିଲାଫ ଅଛି କି ଯେଉଁମାନେ ଭାବନ୍ତି କି ଯେଉଁମାନେ ଛୋଟ ଡ୍ରେସ୍ ପିନ୍ଧନ୍ତି ସେମାନେ ଭଲ ନୁହନ୍ତି ଯେଉଁମାନେ ମାନେ ଲମ୍ବା ଡ୍ରେସ୍ ପିନ୍ଧନ୍ତି ସେମାନେ ଭଲ ୟୁ ଆର୍ ନଟ୍ ଅଫ୍ ଦ୍ୟାଟ୍ ମେଣ୍ଟାଲିଟି ଆଉ ସେଥିପାଇଁ ତମେ ଏଠି ଅଛ କ'ଣ କ'ଣ ଷ୍ଟ୍ରଗଲ୍ ଦେଖିଛ ଲାଇଫ୍ ଷ୍ଟ୍ରଗଲ୍ ଲାଇକ୍ ମୁଁ ଯେତେବେଳେ ସ୍କୁଲ୍ ଲାଇଫ୍ରେ ଥିଲି ଯେତେବେଳେ ମୁଁ କ୍ଲାସ୍ 9th ପଢ଼ୁଥିଲି ହଠାତ୍ କିନା ମୋ ମମ୍ମି ଏକ୍ସପାୟାର୍ କରିଗଲେ ତାପରେ ମୁଁ ଗୋଟେ ମାନେ ଶକ୍କୁ ପଳେଇଲି ଲାଇକ୍ ଫର୍ 6 months ତ ଯେତେବେଳେ ମମ୍ମି ଏମିତି ହଠାତ୍ କିନା ପଳେଇଲେ ତ ମୁଁ ସେ ଜିନିଷଟାକୁ ମାନେ ନେଇପାରିଲିନି ମାନେ ଏକ୍ସେପ୍ଟ କରିପାରିଲିନି ତ ମୋତେ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା ତ ମୁଁ ସେଇଟା ପାଇଁ ମୋତେ 6 months ଟାଇମ୍ ଲାଗିଲା ସେ ଜିନିଷରୁ ବାହାରିବା ପାଇଁ ତ ସେଇଠୁ ବାହାରିବା ପରେ ତାପରେ ମୁଁ ଧୀରେ ଧୀରେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍କୁ ଆସିଲି ଆସିଲା ପରେ ଫିର୍ ଆଫ୍ଟର 2 years ତାପରେ ବାପାଙ୍କର ପ୍ୟାରାଲାଇସିସ୍ ଆଟାକ୍ ହେଲା ୱାନ୍ ସାଇଡେଡ଼୍ ସେ ପ୍ୟାରାଲାଇଜ୍ଡ ହେଇଗଲେ ତ ତାପରେ ମୁଁ ଆଉ ଥରେ ଫେର୍ ଗୋଟେ ଜିନିଷ ମାନେ ଶକ୍କୁ ପଳେଇଲି ବି ବଟ୍ ଷ୍ଟିଲ୍ ଦେନ୍ ମୋତେ ବାପାଙ୍କ କେୟାର୍ ନେବାର ଥିଲା ସବୁ ଜିନିଷ ହେଲେ କାହିଁକିନା ପୁରା ଘର ଏଣ୍ଟାୟାର୍ ଦାୟିତ୍ୱ ମୋ ଉପରେ ଆସିଯାଇଥିଲା ତାପରେ ମୁଁ ଘରେ ରହିଲି ବାପାଙ୍କର କେୟାର୍ କଲି ତା ସାଙ୍ଗରେ ସାଇଡ୍ ବାଇ ସାଇଡ୍ ଆଇ ୱାଜ୍ କଣ୍ଟିନ୍ୟୁଇଂ ମାଇ ଷ୍ଟଡିଜ୍ ଆଜ୍ ୱେଲ୍ ମୋ କଲେଜ୍ ଆଉ ଏଗୁଡ଼ା ମୁଁ ସବୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରୁ ଆଇ ୱାଜ୍ ଲାଇକ୍ ଆଇ ୱାଜ୍ କମ୍ପ୍ଲିଟିଂ ତାପରେ ସିଏ ତାପରେ ମୋତେ ଆଉ ଥରେ ବହୁତ ସପୋର୍ଟ କରିଥିଲେ ତାପରେ ମୁଁ ଯେତେବେଳେ ଲାଇନ୍ରେ ବସିବା ପୂର୍ବରୁ ଲାଇକ୍ 2014 ମୁଁ ଯାଇଥିଲି ମୁମ୍ବାଇ ଫାର୍ଷ୍ଟ ମୋର ମାନେ ଟ୍ରେନିଂ ପାଇଁ ତ ସେତେବେଳେ ମୋତେ ବାପା ମୋର ଆଡମିସନରୁ ଆରମ୍ଭ କରିକି ମୋ ଟିକେଟ୍ସ ଫ୍ଲାଇଟ୍ ୱାଇଟ୍ ଏଭ୍ରିଥିଙ୍ଗ ସେ ସବୁ ବୁଝାବୁଝି କରିକିନା ମୋତେ ସେ ବୁଝାବୁଝି କରିକିନା ସେ ମୋତେ ପଠେଇଲେ ତ ସେଇ ଜିନିଷ ଥିଲା ତାପରେ ଶିଖିକି ଆସିଲା ପରେ ତାପରେ ମୁଁ ଯେତେବେଳେ ଫେମିନା ମିସ୍ ଇଣ୍ଡିଆକୁ ଗଲି ସିଲେକ୍ଟ ହେଲି ବାପା ଜାଣିଲେ ବହୁତ ଖୁସି ହେଲେ ତାପରେ ମୁଁ ସେଇଠୁ top 12 ଯାଇଁ ଗଲି ତ ସେଇଟା ବି ବାପା ଜାଣିଲେ ବହୁତ ଖୁସି ହେଲେ ତାପରେ ସେଇଟା ଜଷ୍ଟ ମୁଁ ସାରିକିନା ଆସିଲି ହଠାତ୍ କିନା ବାପାଙ୍କର ମାନେ ହାର୍ଟ ଆଟାକ୍ ବାହାରିଲା ହସ୍ପିଟାଲାଇଜ୍ଡ ହେଲେ 7 days ପାଇଁ ତାପରେ ସେ ସେଇଠି ଠିକ୍ ହେଇକିନା ଘରକୁ ଆସିଲେ ତାପରେ ଗୋଟେ ଦିନ ମୋର ମନେ ଅଛି December 13th ତ ମୁଁ ଆସିକି ଦେଖିଲି ବାପା ଅଲରେଡ଼ି ଖାଇକି ଶୋଇପଡ଼ିଥିଲେ ତ ମୁଁ ଭାବିଲି ବୋଧେ ଶୋଇଛନ୍ତି ତ ମୁଁ ମୋ ରୁମ୍ରେ ଯାଇକିନା ଶୋଇପଡ଼ିଲି ତ ନେକ୍ସଟ ଡେ ମାନେ 14 December ମର୍ଣ୍ଣିଂରେ ଉଠିକି ମୁଁ ଦେଖୁଛି ବାପା ନାହାନ୍ତି ମାନେ ତାଙ୍କୁ ମୁଁ ଡାକୁଛି ସେ ଉଠୁନାହାନ୍ତି ଟୋଟାଲି କିଛି ରେସ୍ପଣ୍ଡ କରୁନାହାନ୍ତି ଦ୍ୟାଟ୍ ଟାଇମ୍ ଲାଇକ୍ ଆମେ ରହୁଥିଲୁ ଗୋଟେ ଫ୍ଲାଟ୍ରେ ରହୁଥିଲୁ ତ ମୁଁ ସାଇଡ଼୍ରେ ଲୋକ ତାଙ୍କୁ ଡାକିଲି ତାଙ୍କୁ ପଚାରିଲି ଯେ ଏମିତି କ'ଣ ମୁଁ ଆକ୍ଚୁଆଲି ବୁଝିପାରୁନଥିଲି ମାନେ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି କ'ଣ ହେଇଛି ତ ସେମାନେ ନେଇକିନା ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମରି ହସ୍ପିଟାଲ ନେଇକିନା ଗଲୁ ତ ସେଇଠି ଡକ୍ଟର ଡିକ୍ଲେୟାର କଲେ କି ହି ଇଜ୍ ନୋ ମୋର୍ ତ ସେଇଟା ଗୋଟେ ମୋ ପାଇଁ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଲା ଗୋଟେ ମାନେ ବହୁତ ବଡ଼ ଗୋଟେ ମାନେ ଦୁଃଖ ପଏଣ୍ଟଟା ଆସିଲା ଯେଉଁଟାକୁ ମାନେ ମୁଁ ନା ତ କ'ଣ ରିଆକ୍ସନ୍ ଦେବି ମାନେ ଆଇ ୱାଜ୍ କନଫ୍ୟୁଜ୍ଡ ମାନେ ମୁଁ କାନ୍ଦିବି ନା ନିଜକୁ ଷ୍ଟ୍ରଙ୍ଗ କରିବି ନା ୟା ପରେ ମୁଁ ଲାଇଫ୍ରେ କ'ଣ କରିବି କ'ଣ ନ କରିବି କାହିଁକିନା ଯେହେତୁ ମାନେ କମ୍ପ୍ଲିଟଲି ମୁଁ ମାନେ ମୁଣ୍ଡ ଉପରେ ଗୋଟେ ହାତଟା ପଳେଇଲା ବଟ୍ ସେତେବେଳେ ମୁଁ ଯେହେତୁ ଲାଇନ୍ରେ ଅଲରେଡ଼ି ଆସିଯାଇଥିଲି ତ ମୁଁ ବହୁତ କିଛି କଣ୍ଟାକ୍ଟସ୍ ବି ହେଇଥିଲା ତ ବହୁତ ଭଲ ଭଲ ଲୋକ ବି ସେତେବେଳେ ମୋତେ ବହୁତ ସପୋର୍ଟ କରିଥିଲେ ହ୍ୟାଟ୍ସ ଅଫ୍ ଟୁ ୟୁ ବହୁତ ମାନେ ଡେୟାରିଂନେସ୍ ଦରକାର ଏତେ ସବୁ ଜିନିଷ ସହିକି ବିନା ଗଡ଼ଫାଦରରେ ଏତେ ପାଦ ଆଗକୁ ଆସିବା ପାଇଁ ଆଉ ପୁରା ଏମିତି ମାଡ଼ି ଚାଲିଛ ଯେମିତି ଗୋଟେ ଯୋଦ୍ଧା ସୈନିକ ମାନେ ଯେମିତି ଆଗେଇ ଚାଲନ୍ତି ସେମିତି ମାଡ଼ି ଚାଲିଛ ତମ ଭିତରେ ଗୋଟେ ଅଜବ ପ୍ରକାରର କନଫିଡେନ୍ସ ଅଛି ଯେଉଁଟାକି ମୁଁ ଦେଖିଛି ଆଉ ମୁଁ ବହୁତ ଦିଲସେ ଦୁଆ କରିବି ଆମ ସମସ୍ତ ଭିୟର୍ସ ମାନେ ମଧ୍ୟ ଦୁଆ କରିବେ ତମର ଯେଉଁ ଯେଉଁ ଡ୍ରିମ୍ ଅଛି ସବୁ ପୁରା ହଉ ସୋନିକା ଆଜି ଯଦି ମାମା ଥାନ୍ତେ କି ପାପା ଥାନ୍ତେ ଏଇ ଯେଉଁ ଜର୍ନି ତମେ ଷ୍ଟାର୍ଟ କରିଛ ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲ ଯାଉଛ କ'ଣ କହିଥାନ୍ତେ ସେମାନେ ସେମାନେ ବହୁତ ଖୁସି ହେଇଥାନ୍ତେ ଆଣ୍ଡ ମୁଁ ଫିଲ୍ କରିକି ସେମାନେ ମୋତେ ଛାଡ଼ିକି ଯାଇନାହାନ୍ତି ଏବେ ବି ହୁଏତ ତାଙ୍କ ବଡିଟା ପଳେଇଛି ବଟ୍ ତାଙ୍କ ସୋଲ୍ ଏବେ ବି ମୋ ପାଖରେ ହିଁ ଅଛି ତାଙ୍କ ବ୍ଲେସିଂସ୍ ତାଙ୍କ ୱିଶେସ୍ ଏବେ ବି ମୋ ପାଖରେ ଅଛି ନହେଲେ ହୁଏତ ମୁଁ ଏତେ ବାଟ ଆଗକୁ ଯିବା ମାନେ ଏଇଟା ଇମ୍ପସିବଲ୍ ଥାଆନ୍ତା We'll be right back.
ବହୁତ ବ୍ରେଭ୍ ସୋନିକା, ଆମେ ଯେମିତି କଥା ହଉଥିଲୁ, ଏମିତି ଗୋଟେ ଥର ଇନ୍ସିଡେଣ୍ଟ ହେଇଥିଲା କି ତମକୁ କେହି ଜଣ କମେଣ୍ଟ ମାରିଥିଲେ ଆଉ ବହୁତ ବଢିଆ ସେ ତାଙ୍କୁ ଉତ୍ତର ଦିଆହେଇଥିଲା, ଚଟକଣି ସହିତ ଉତ୍ତର ଦିଆହେଇଥିଲା, ଏସବୁ ଜିନିଷ ଯଦି ଆମ ଭିୟର୍ସ ମାନେ ଶୁଣିବେ ତ ନିହାତି ଜାଣିଦେବେ ଯେ ସୋନିକା କେତେ ବ୍ରେଭ୍ ଗର୍ଲ। ସୋନିକା କକ୍ରୋଚ ମାନେ ଏବେ କହୁଥିଲି ଯେ ସୋନିକା କେତେ ଜ୍ୟାରିଂ ଗର୍ଲ, ସେ ଭିତରେ କକ୍ରୋଚ ନାଁ ଶୁଣିଲେ ତାଙ୍କର ଜୀବନ ପଳାଏ। ଆଚ୍ଛା, ଏଇ ଯୋଉ କକ୍ରୋଚ ପାଇଁ ଏତେ ଡର ବାଇ ଡିଫଲ୍ଟ? ଡର ମାନେ କଣ କହିଲେ, ମତେ ବହୁତ ଅସନା ଲାଗନ୍ତି ସେମାନେ, କାହିଁକି ଜାଣି ବହୁତ ଅନହାଇଜେନିକ ଲାଗନ୍ତି। ଆଚ୍ଛା ଠିକ ଅଛି, ସୋନିକା ଡରି ଯାଇଛନ୍ତି, ଟିକେ ପାଣି ଫାଣି ପିଇ ଦିଅ, ରେଷ୍ଟ ନିଅ। ଆମେ ଏଇ ବ୍ରେକ୍ ରେ ଗଲୁ, ଏଇ ଆସିଲୁ, ତାପରେ ଆମର ସୁରୁ ହେଇଯିବ ରାପିଡ୍ ଫାୟାର ରାଉଣ୍ଡ। ସୋନିକା, ରଙ୍ଗିଲା ବାବାରେ ଆମେ ତମକୁ ଦେଖିବାକୁ ପାଇଥିଲୁ, ଗୋଟେ ଫିଲ୍ମ ପରେ ଆମେ ଭାବିଲୁ ବୋଧେ ହିରୋଇନ ହେଇଯିବେ, ଆଉ ମଡେଲିଂ ମଡେଲିଂ କରିବେନି ସୋନିକା, ତାପରେ ଏଗେନ୍ ବ୍ୟାକ୍ ଟୁ ପାଭିଲିୟନ, ପୁଣି ପଳେଇଲେ ଫିଲ୍ମ ଦୁନିଆ ଛାଡ଼ିକି। ଆଗକୁ କଣ ପ୍ଲାନିଂ ଅଛି? ଏବେ ଯେହେତୁ ମୁଁ ଗୋଟେ ଏତେ ବଡ ଜିନିଷଟା କରୁଛି, ଲାଇକ୍ ଆଇ ଆମ୍ ରିପ୍ରେଜେଣ୍ଟିଂ ଇଣ୍ଡିଆ, ବହୁତ ବଡ ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି, ନଟ୍ ଓନ୍ଲି ବିଗ୍, ତ ସେଇଟା ପାଇଁ ମୁଁ ଏଇନା ଟିକେ ବ୍ରେକ୍ ନେଇଛି, ବଟ୍ ମୁଁ ଯେତେବେଳେ ବ୍ୟାକ୍ କରିବି, ମାନେ ୱାନ୍ସ ଆଇ କମ୍ ବ୍ୟାକ୍ ଫ୍ରମ୍ ଫିଲିପିନ୍ସ, ମୁଁ ଆଉ ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବି, ଆଣ୍ଡ ମୁଁ ଗୋଟେ ପ୍ରୋଜେକ୍ଟ ବି ଆସିବାର ଅଛି ଯୋଉଟା ଆପଣ ଲାଗୁଛି କି ଜାଣିବେ। ଜିନା ତମାନ ଦିଆ ମିର୍ଜାଙ୍କ ପରେ ସୋନିକା ରାୟ ସେ ମୁକୁଟଟା ପାଇବେ, ଆଉ ତାପରେ ଦମଦାର ଫିଲ୍ମ ଇଣ୍ଡଷ୍ଟ୍ରିରେ ହବ, ତାପରେ ହିରୋ ମୁମେ ଘି ଶକ୍କର ହେଇଯାଉ ସେମିତି। ଆଚ୍ଛା ଠିକ ଅଛି, ରଙ୍ଗିଲା ବାବାରେ ଫିଲ୍ମର ଅଫର୍ କେମିତି ମିଳିଥିଲା, ଆଉ ସେତେବେଳେ ଯୋଉ ଆକ୍ଟିଂ ଆପଣ କରିଥିଲେ, ତାର ନୂଆ ନୂଆ ଆକ୍ଟିଂର ଏକ୍ସପିରିଏନ୍ସ କେମିତି ରହିଥିଲା, କେତେ କଷ୍ଟ ହେଇଥିଲା ଏସବୁ? ଆରେ ବାପରେ, ବହୁତ ଡିଫିକଲ୍ଟ ଥିଲା। ମୁଁ ମାନେ ୟୁଜୁଆଲି ମୋତେ ଷ୍ଟେଜ୍ରେ ଠିଆ କରିଦିଅ, 50 କ୍ୟାମେରା ଲଗେଇ ଦିଅ, ମୁଁ ଯେତିକି ନର୍ଭସ୍ ହେବିନି, ବଟ୍ ଯେତେବେଳେ ମୋତେ ଫାର୍ଷ୍ଟ ଏକ୍ସପିରିଏନ୍ସ, ଯେହେତୁ ମୋ ମୁଭି ଥିଲା, ମୋତେ ଡାଇଲଗ୍ କହିବାର ଅଛି, ମନେ ରଖିବାର ଅଛି, ତ ହଁ ଟିକେ କେଉଁଠି ନା କେଉଁଠି ମୁଁ ଟିକେ ମାନେ ଏମିତି ଜଷ୍ଟ ଫିଲ୍ ହେଉଥିଲା, ଆରେ ଠିକ୍ସେ କରିପାରିବି ତ, କେମିତି ଦେଖାହେଉଛି, କ'ଣ ଦେଖାହେଉଛି, ଲୋକ ମୋତେ ପସନ୍ଦ କରିବେ ତ, ଆପ୍ରିସିଏଟ୍ କରିବେ ତ, କହିଲେ ଆକ୍ଟିଂ ଦେଖିବା ପରେ ସୋନିକା ସମସ୍ତେ ମୋତେ ଆପ୍ରିସିଏଟ୍ କହିଲେ, ମାନେ କହିଲେ, କିଏ ଜାଣିବି ପାରିଲେନି ଯେ ଦ୍ୟାଟ୍ ୱାଜ୍ ମାଇ ଫାର୍ଷ୍ଟ ଏକ୍ସପିରିଏନ୍ସ ଇନ୍ ଫିଲ୍ମ, ତ ମୋତେ ସମସ୍ତେ ପଚାରିଲେ ତମେ ତ ଗୋଟେ ଆକ୍ଟିଂ ଆକ୍ଟିଂ କୋର୍ସ କରିକିନା ଆସୁଛି, ମୁଁ କହିଲି ନାଇଁ ନାଇଁ ନାଇଁ, ମୁଁ ପୁରା ଡାଇରେକ୍ଟ ଥିଲା, ସେଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଆଣ୍ଡ ଦ୍ୟାଟ୍ ଟୁ ବି ସେଇଟା ପାଇଁ ମୁଁ ସଞ୍ଜୟ ସାର୍ଙ୍କୁ ବହୁତ ଥ୍ୟାଙ୍କ ୟୁ କହିବି, କାହିଁକିନା ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି। ଲୋକ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଖରାପ କୁହନ୍ତି, କୁହନ୍ତି କି ନାଇଁ ଇଣ୍ଡଷ୍ଟ୍ରିରେ କିଛି ନାହିଁ, ଏଠି କିଏ ଟ୍ୟାଲେଣ୍ଟସ୍ ନାହାନ୍ତି, କି ଏଠି ଯେଉଁମାନେ ଅଛନ୍ତି ଲାଇକ୍ ଡିରେକ୍ଟର୍ସ ଆଣ୍ଡ ଅଲ୍, ସେମାନେ କିଏ ସପୋର୍ଟ କରୁନାହାନ୍ତି, ବଟ୍ ମୁଁ କହିବି କି ମୁଁ ଗୋଟେ ଫିଲ୍ମ କରିକିନା ମୁଁ ଏତେ ଭଲ ଏକ୍ସପିରିଏନ୍ସ ପାଇଛି, ମୋତେ କାହିଁ କେବେ ଫିଲ୍ ହେଲାନି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟ ନାହିଁ, କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଯୋଉ ଆକ୍ଟର୍ସ ଅଛନ୍ତି, କି ଯୋଉ ପ୍ରଡ୍ୟୁସର୍ସ କି ଡିରେକ୍ଟର୍ସ ଅଛନ୍ତି, ସେମାନେ ସପୋର୍ଟିଭ୍ ନୁହନ୍ତି, ସେମାନେ ବହୁତ ସପୋର୍ଟିଭ, ଇଭେନ୍ ସେମାନେ ଆସିକିନା ବସିକିନା ଦେଖନ୍ତି, ଇଭେନ୍ ଦିଲୀପ ଦାସ ସାର୍, ସେ ଆମ ଫିଲ୍ମର ପ୍ରଡ୍ୟୁସର୍ ଥିଲେ, ସେ ଡେଲି ଆସୁଥିଲେ ସୁଟିଂ ସେଟ୍କୁ, ଡେଲି ଆସିକିନା ସେ ବସୁଥିଲେ, ଦେଖୁଥିଲେ, ଇଭେନ୍ ମାନେ ବିଲିଭ୍ କରିବେନି, ମୁଁ ମାନେ ସେତେବେଳେ ବି ମୁଁ ଲାଇକ୍ ଆଇ ୱାଜ୍ ଅନ୍ ଡାଏଟ୍, ତ ସେତେବେଳେ ବି ସାର୍ ମାନେ ମୋ ଖାଇବା ପିଇବା ସବୁ ଏଭ୍ରିଥିଙ୍ଗ ସାର୍ ମାନେ ଲୋକଙ୍କୁ ଦେଇକିନା ବୁଝେଇକି ସବୁ ଜିନିଷ କରାଉଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା, ଆଣ୍ଡ ମୁଁ ସେ ପାଇଁ ଆଉ ଥରେ ମୋ ପ୍ୟାଜେଣ୍ଟ ମାନେ ସାରିବା ପରେ ମୁଁ ଆଉ ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରୁଛି, ୱିଥ୍ ଅ ନ୍ୟୁ ଫିଲ୍ମ, ୱିଥ୍ ଅ ନ୍ୟୁ କନ୍ସେପ୍ଟ, ୱିଥ୍ ଅ ନ୍ୟୁ ସ୍ଟୋରୀ, ଆଣ୍ଡ ୱିଥ୍ ଅ ନ୍ୟୁ ମି। ଦିୱାନା ତ ବହୁତ ଅଛନ୍ତି, କିନ୍ତୁ କ୍ଲାସମେଟ୍ ମାନେ ଏବେ କ'ଣ କୁହନ୍ତି, ଯେତେବେଳେ ଗୋଟେ କ୍ଲାସମେଟ୍ ମଡେଲ ହେଇଯାଏ, ୟୁ ନୋ ସେଲିବ୍ରିଟି, ସେତେବେଳେ ସେମାନେ କ'ଣ ଫିଲ୍ କରନ୍ତି? ମୁଁ ଯେତେବେଳେ ସ୍କୁଲରେ ଥିଲି, ଲାଇକ୍ ଆଇ ୱାଜ୍ ଭେରି ହେଲ୍ଦି, ତ ସ୍କୁଲରେ ମୋତେ ମାନେ ମୋ କ୍ଲାସ୍ ଭିତରେ ମାନେ ମୋ ଗର୍ଲଫ୍ରେଣ୍ଡସ୍ ଥିଲେ, ବଟ୍ ଯିଏ ଆମ କ୍ଲାସମେଟ୍ରେ ଯିଏ ବଏଜ୍ ମାନେ ଅଛନ୍ତି, ସେମାନେ କିଏ ମୋ ସାଙ୍ଗରେ ଏତେ କଥା ହଉନଥିଲେ, କି ଏତେ ମିଶୁନଥିଲେ, ମାନେ ସେ ଯୋଉ କ୍ରଶଟା ନଥିଲା, ନା ମୋ ଉପରେ କାହାର ବି କ୍ରଶ ନଥିଲା, କାହିଁକିନା ମୁଁ ଥିଲି ସେମିତି ସେତେବେଳେ କି କାହାର ଏତେ କ୍ରଶ ନଥିଲା, ବଟ୍ ମୋ ଦୁଇଟା ସାଙ୍ଗ ଏବେ ବି ଅଛନ୍ତି, ହିମାଂଶୀ ଆଣ୍ଡ ଶିବାନୀ, ଶିବାନୀ ରାଇଟ୍ ନାଓ ଶି ଇଜ୍ ଇନ୍ ଡେଲି, ଆଣ୍ଡ ହିମାଂଶୀ ସେ ଭୁବନେଶ୍ୱରରେ ଏଇଠି ରହୁଛି, ଚନ୍ଦ୍ରଶେଖରପୁରରେ ରହୁଛି, ତ ସେ ଦୁଇ ଜଣ ଏବେ ବି ମୋ ସାଙ୍ଗରେ ଟଚ୍ରେ ଅଛନ୍ତି, ଆଣ୍ଡ ଏକ୍ସେପ୍ଟ ଦ୍ୟାଟ୍ ମାନେ ମୋ କ୍ଲାସ୍ରେ ଯେତିକି ବଏଜ୍ ମାନେ ଅଛନ୍ତି, ସେତେବେଳେ କିଏ ମୋ ସହିତ କଥା ହଉନଥିଲେ, କିଏ ଏତେ ପଚାରୁନଥିଲେ, ଯେତେବେଳେ ସେମାନେ ମୋତେ ଦେଖିଲେ ଫେସବୁକ୍ରେ, ଫେମିନା ମିସ୍ ଇଣ୍ଡିଆରେ ଦେଖିଲେ, ତାପରେ ମୋ ନ୍ୟୁ ନ୍ୟୁ ପିକ୍ଚର୍ ସବୁ ଦେଖିଲେ, ମୁଁ ଏ ବିଷୟରେ ଜାଣିନଥିଲି, ମୋ ସାଙ୍ଗ ମୋତେ ଆସିକି କହିଲେ, ମୋତେ ହିମାଂଶୀ କହିଲା, କାରଣ ଜାଣିଛୁ ଏଇନା ପୁଅ ପିଲା ଆମର ଗୋଟେ ଏବେ ଜଷ୍ଟ ଆମ
କ୍ଲାସ୍ରେ ଆମେ ଗୋଟେ ଗେଟ୍ ଟୁଗେଦର ହେଇଥିଲା ଆମ ସେଠି ତୋ ବିଷୟରେ ଡିସ୍କସନ୍ ଚାଲିଥିଲା ନା ପୁଅ ପିଲା ତୋ ବିଷୟରେ କ'ଣ କହୁଛନ୍ତି ମୁଁ କହିଲି କ'ଣ କହୁଛନ୍ତି ସେ କହୁଛନ୍ତି ଆରେ ଆମେ ତାକୁ ସ୍କୁଲ୍ରେ ପଚାରୁନଥିଲୁ ଏବେ ଇଏ କ'ଣ ଦେଖାଯାଉଛି ଏବେ କହୁଛନ୍ତି ଏବେ ଇଏ କ'ଣ ଦେଖାଯାଉଛି ତ ଏବେ ଆମକୁ ତ ଆଗରେ ଠିଆ ହେବା ପାଇଁ ଲାଜ ମାରୁଛି କହିଲେ ଇଚିଛି ସେତେବେଳେ ଆମେ ତାକୁ ଲାଇନ୍ ମାରିଥିଲେ ବେଟର ହୁଅନ୍ତା କି କାହିଁକି ଆମେ ସୋନିକାଙ୍କୁ ମାନେ ସେତେବେଳେ ଭାଉ ଦେଲୁନି କହୁଛନ୍ତି ଆମେ କାଷ୍ଟ ଯଦି ତାକୁ ସେତେବେଳେ ପଚାରିଥାନ୍ତୁ ତାହେଲେ ସେ ଏବେ ଆମ ସାଙ୍ଗରେ କଣ୍ଟାକ୍ଟରେ ଥାନ୍ତୁ ତାଙ୍କ ସହିତ କଥା ହି ହଉନି ଯା କଥା ହେବି ଆଚ୍ଛା ଠିକ୍ ଅଛି ରାପିଡ୍ ଫାୟାର ରାଉଣ୍ଡର ଟାଇମ୍ ହେଇଯାଇଛି ଆଫ୍ଟର ଫାଇଭ ଇୟର୍ସ ସୋନିକା ନିଜକୁ କୋଉଠି ଦେଖନ୍ତି ଆଫ୍ଟର ଫାଇଭ ଇୟର୍ସ ମୁଁ ଯୋଉଠି ବି ଥାଏ ଯାହା ବି କରେ ମୁଁ ମାନେ ଲୋକଙ୍କୁ ଏଣ୍ଟରଟେନ୍ କରିବି କି ଲୋକଙ୍କୁ ମାନେ ସ୍ମାଇଲ୍ କରେଇବି ଯଦି ଗୋଟେ ଚାନ୍ସ ଦିଆଯିବ ସୋନିକାଙ୍କୁ ପାଞ୍ଚ ମିନିଟ୍ ଲାଷ୍ଟ ଲାଇଫ୍ର କାହା ସହିତ ସ୍ପେଣ୍ଡ କରିବେ ଐଶ୍ୱର୍ଯ୍ୟା ରାୟ ସାଙ୍ଗରେ କାହିଁକିନା ସି ଇଜ୍ ଦ ମୋଷ୍ଟ ବ୍ୟୁଟିଫୁଲ୍ ଗର୍ଲ ଇନ୍ ଆୱାର ୱାର୍ଲଡ ଆଣ୍ଡ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାର ମୋଠୁ ମାନେ ବାକି ଅଛି ସୋନିକା ଯୋଉଠି ରହୁଛନ୍ତି ସପୋର୍ଟିଂ ସୋଲ୍ ଏବେ କିଏ ସପୋର୍ଟିଂ ମାନେ ଏମିତି ଡାଇରେକ୍ଟ ୱେରେ ମାନେ କହିବାକୁ ଗଲେ ମୋ ଫ୍ୟାମିଲି ଭିତରେ ତ ସେମିତି କିଏ ବି ନାହାନ୍ତି ଅଫକୋର୍ସ ମୁଁ ବଟ୍ ମୋ ସୋସିଆଲ ମିଡ଼ିଆ ମୋ ଫ୍ରେଣ୍ଡସ୍ ଦେ ଆର୍ ମାଇ ସପୋର୍ଟର୍ସ ତାପରେ ମୁଁ ଯେଉଁଠି କ୍ଲାସେସ୍ ଯାଉଛି ଦେ ଆର୍ ମାଇ ସପୋର୍ଟର୍ସ ମୁଁ ଯେଉଁଠି ୱାର୍କଆଉଟ୍ କରୁଛି ଜିମ୍ କରୁଛି ଦେ ଆର୍ ମାଇ ସପୋର୍ଟର୍ସ ତ ଏବେ କହିବା ପାଇଁ ଗଲେ ମାନେ ଅଧା ମାନେ ଲାଇକ୍ ଓଡ଼ିଶା ଇଜ୍ ମାଇ ସପୋର୍ଟର୍ସ ଫ୍ଲଟିଂରେ ଜବାବ କ'ଣ ଦିଅନ୍ତି ମୁଁ ଇଗ୍ନୋର୍ କରେ ଲଭ୍ରେ ଜବାବ କ'ଣ ଦିଅନ୍ତି ଟ୍ରୁଲି ଜଣେ ବହୁତ ଭଲ ପାଇବ ଆପଣଙ୍କୁ କ'ଣ ହବ ରିଆକ୍ସନ୍ ଟ୍ରୁଲି ଆଉ ଫେକ୍ଲି କଥା କହିନା ଏବେ ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷରେ ପଶୁନି କାହିଁକିନା ଲଭ୍ ଗୋଟେ ଏମିତି ଜିନିଷ ଯେଉଁଟା ପାଇଁ ୟୁ ହ୍ୟାଭ୍ ଟୁ ଗିଭ୍ ୟୋର୍ ଏଭ୍ରିଥିଙ୍ଗ ମାନେ ସେଇଟାକୁ ଯଦି ଚାହୁଁଛ ସକ୍ସେସଫୁଲ୍ କରିବା ପାଇଁ ଲାଇକ୍ ଫର୍ ଅ ଲାଇଫ୍ ଟାଇମ୍ ଯଦି ସେଇଟାକୁ ନେଇକି ଯିବା ପାଇଁ ଚାହୁଁଛ ତ ସବୁ ମାନେ ନିଜକୁ ପୁରା ତା ଭିତରେ ଇଏ କରିବାର ଅଛି ତ ମୁଁ ଯଦି ଏଇନା ସେଇ ଜିନିଷରେ ପୁରା ଏଇନେ ଏବେ ଯଦି ପଶିଯିବି ଦେନ୍ ଆଇ ୱୋଣ୍ଟ ବି ଏବଲ୍ ଟୁ ଫୋକସ୍ ଅନ୍ ମାଇ କରିୟର୍ ୱିଚ୍ ଆଇ ଡୋଣ୍ଟ ୱାଣ୍ଟ ଟୁ ଡୁ ଇଟ୍ ରାଇଟ୍ ନାଓ ଦ୍ୟାଟ୍ସ ଭେରି ଗୁଡ୍ ଯେତେବେଳେ ସୋନିକାଙ୍କୁ ବ୍ୟୁଟି ପାଇଁ କମ୍ପ୍ଲିମେଣ୍ଟ ମିଳେ ହ୍ୱାଟ୍ ଇଜ୍ ଦ ରିଆକ୍ସନ୍ ଥ୍ୟାଙ୍କ ୟୁ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ସୋନିକା ବହୁତ ବେଶୀ ଲାଇକ୍ ସୋସିଆଲ ମିଡ଼ିଆ ଇଜ୍ ମାଇ ଓନ୍ଲି ଫ୍ୟାମିଲି ଏଜ୍ ୟୁ କ୍ୟାନ୍ ସେ ଫର୍ ରାଇଟ୍ ନାଓ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଫେଭରାଇଟ୍ ହିରୋ କିଏ ଓଡ଼ିଶାରେ ଲାଇକ୍ ଫେଭରେଟ୍ ହିରୋ ମୋର ଜଣେ ନାହାନ୍ତି ତିନି ଚାରି ଜଣ ଅଛନ୍ତି ଜଣେ କହିଲେ ବହୁତ ମୁସ୍କିଲ ହେଇଯିବ ମୋ ଅନୁଭବ ସାର୍ ଅଛନ୍ତି ବାବୁଶାନ ଅଛନ୍ତି ଆକାଶ ଅଛନ୍ତି ଦେନ୍ ସବ୍ୟସାଚୀ ଅଛନ୍ତି ଏମିତି ଅନୁଭବ ସାର୍ଙ୍କ ପର୍ସନାଲିଟି ଡିଫିକଲ୍ଟ ମାନେ ଗୋଟେ ଅଲଗା ଅଛି ଲାଇକ୍ ଭିତରେ କ'ଣ ଭଲ ଲାଗେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର ତାଙ୍କ ଲୁକ୍ସ ଗୁଡ଼ା ଯେତେ ସେ ଫାଇଟ୍ ସିନ୍ସ ଗୁଡ଼ା ଦିଅନ୍ତି ସେଇଟା ବାବୁଶାନ ଭଲ ଲାଗେ ବାବୁଶାନର ରୋମାଣ୍ଟିକ୍ ଆଣ୍ଡ କମେଡ଼ି ଅଫକୋର୍ସ ଆଣ୍ଡ ସବ୍ୟସାଚୀର ମୋତେ ଏଇନା ରିସେଣ୍ଟଲି କମେଡ଼ି ସିନ୍ସ ଗୁଡ଼ା ମୋତେ ବହୁତ ଆଟ୍ରାକ୍ଟ କରେ ତ ସେଇ ଜିନିଷ ମୋତେ ତାଙ୍କ ସବୁ ପର୍ସନାଲିଟି ୱାଇଜ୍ ଆଇ ଲାଇକ୍ ଦେମ୍ ଆଚ୍ଛା ଠିକ୍ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଆପଣଙ୍କୁ ଚାନ୍ସ ଦିଆଯିବ ତ ଆପଣ କାହାକୁ ହିରୋ ନେବା ପାଇଁ ନିଜ ଏଗେନ୍ଷ୍ଟରେ ପସନ୍ଦ କରିବେ ଆରେ ବାପରେ ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରିଦେଲେ ମୁଁ ଆକ୍ଚୁଆଲି ସମସ୍ତଙ୍କ ସହିତ ଇକ୍ୱାଲି କାମ କରିବା ପାଇଁ ଚାହିଁବି କାରଣ ମୋ ସହିତ ୱିଶ୍ ଅଛି କି ମୁଁ ଥରେ ଅନୁଭବ ସାର୍ଙ୍କ ସହିତ କାମ କରିବି ଥରେ ବାବୁଶାହଙ୍କ ସହିତ କାମ କରିବି ଥରେ ସବ୍ୟସାଚୀଙ୍କ ସହିତ କାମ କରିବି ଥରେ ଆକାଶଙ୍କ ସହିତ କାମ କରିବି ମାନେ ମାନେ ଅଲଗା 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 କ୍ୟାରେକ୍ଟର ଅଲଗା ଅଲଗା ପର୍ସନାଲିଟିଙ୍କ ସହିତ ମୋତେ ମିଶିବା ପାଇଁ ଟାଇମ୍ ଅପରଚ୍ୟୁନିଟି ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲ ପାଇଁ ସପିଂ ଓଭର ହଁ ଅଲମୋଷ୍ଟ ଓଭର ମାନେ ମୁଁ ଆପ୍ରକ୍ସ 70-80,000 ତ କିଣି ସାରିଛି ପୁରା ଡ୍ରେସ୍ କଷ୍ଟ୍ୟୁମ୍ ଜୋତା ବୋତା ଏଭ୍ରିଥିଙ୍ଗ ମାନେ ସେଇଠି ଫେସବୁକ୍ ଲାଇଭ୍ ଯେତେବେଳେ ଆସେ ଦେଖିବ ଡେଲି ଗୋଟେ ଗୋଟେ ନୂଆ ନୂଆ ଡ୍ରେସ୍ ମାନେ ଟିପ୍ ଟୁ ଟୋ ପୁରା ଟିପ୍ଟପ୍ ରହିବାର ଅଛି ଏତେ ପ୍ରିପେୟାର ହେଇକି ଯାଉଛନ୍ତି ଏତେ ଲୋକଙ୍କର ବ୍ଲେସିଂ ଅଛି ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲରେ ଆମେ ସମସ୍ତେ ବି ଦେଖିବୁ ଯେ ସୋନିକା କ'ଣ କରୁଛନ୍ତି ଏଇ ଶୋ ମାଧ୍ୟମରେ ମୁଁ ମୋ ନିଜ ବିଷୟରେ ମାନେ ଏତେ ଜିନିଷ କହିପାରିଲି ଆଉ ଯେଉଁମାନେ ମୋ ବିଷୟରେ କିଛି ଏତେ ଜାଣିନଥିବେ ସେମାନେ ମୋ ବିଷୟରେ ଏତେ କିଛି ଜାଣିପାରିଲେ ତ ମୁଁ ବି ଇଟିଭି ନ୍ୟୁଜ୍ ଚ୍ୟାନେଲକୁ ଥ୍ୟାଙ୍କ ୟୁ କହିବା ପାଇଁ ଚାହିଁ ମୋତେ ଏଇଠି ଇନଭାଇଟ୍ କରିଥିବାରୁ ତ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ହଁ ମୁଁ ଯାଉଛି ଆଉ କିଛି ଦିନ ଭିତରେ ମୁଁ ଏଇନା ଯିବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଖାଲି ଇଣ୍ଡିଆ ନୁହଁ ମୁଁ ମୋ ଓଡ଼ିଶାକୁ ବି ରିପ୍ରେଜେଣ୍ଟ ସେଇଠି କରିବି ଆପଣ ନିଜେ ଦେଖିକି ଜାଣିପାରିବେ ଯେତେବେଳେ ଆପଣ ମୋତେ ସେଇଠି ଫେସବୁକ୍ ଲାଇଭ୍ରେ ଦେଖିବେ ମୋର କଷ୍ଟ୍ୟୁମ୍ରେ କେଉଁଠି ନା କେଉଁଠି ଓଡ଼ିଶାର ଟଚ୍ ବି ଅଛି ମୁଁ ଓଡ଼ିଶାକୁ କେବେ ନା ତ ଭୁଲିଛି ନା କେବେ ଭୁଲିବି ଖାଲି ମୁଁ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କଠୁ କରିବା ପାଇଁ ଚାହିଁବି ଆପଣ ମୋତେ ଏତେ ଭଲ ପାଇଛନ୍ତି ଏତେ ମୋତେ ମାନେ ଆଶୀର୍ବାଦ ଦେଇଛନ୍ତି ତ ଏଇ ଜିନିଷଟା ଯେମିତି କଣ୍ଟିନ୍ୟୁ ଚାଲିଥାଉ କାହିଁକିନା ଆପଣଙ୍କ ଭଲ ପାଇବା ଆପଣଙ୍କ ଆଶୀର୍ବାଦ ଛଡ଼ା ମୁଁ କିଛି ବି କରିପାରିବିନି କି ଆଗକୁ ବି ଯାଇପାରିବିନି ତ ଯେମିତି ମୋତେ ଭଲ ପାଉଛନ୍ତି ସେମିତି ମୋତେ ଭଲ ପାଇଥାନ୍ତୁ ସେମିତି ମୋତେ ସପୋର୍ଟ କରିଥାନ୍ତୁ ୱିଶିଂ ୟୁ ଅଲ୍ ଦ ସକ୍ସେସ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ